এই ঘটনাটি ହେଉଛି ଲକ୍ଷ୍ନୌ ବିକାଶନଗର ଅଞ୍ଚଳରେ ଘଟିଥିବା ଏକ ଭୟାବହ ଅଗ୍ନିକାଣ୍ଡର ଦୃଶ୍ୟ, ଯେଉଁଠାରେ 30 ରୁ 50 ସିଲିଣ୍ଡର ଫାଟି ଗୋଟେ ବସ୍ତିରେ 1000 ରୁ 2000 ଘର ନଷ୍ଟ ହୋଇଯାଇଛି। ବହୁତ ଧନଜୀବନ ନଷ୍ଟ ହୋଇଛି। ଗତ ବୁଧବାର ଦିନ ସନ୍ଧ୍ୟାରେ ବିକାଶନଗର ସେକ୍ଟର 11 ସ୍ଥିତ ଏକ ଲକ୍ଷ୍ନୌର ବସ୍ତିରେ ଅଗ୍ନିକାଣ୍ଡ ଲାଗିଛି। ଯେଉଁ ଅଗ୍ନିକାଣ୍ଡରେ 2 ବର୍ଷ ଆଉ 2 ମାସର ଶିଶୁଙ୍କର 2 ଭଉଣୀଙ୍କର ମୃତ୍ୟୁ ହୋଇଛି। 180 ରୁ ଅଧିକ ଝୁମ୍ପୁଡ଼ି ଘର ଜଳି ପାଉଁଶ ହୋଇଯାଇଛି, ଯାହାଫଳରେ 1000 ରୁ ଅଧିକ ଶ୍ରମିକ ଓ ଦିନ ମଜୁରିଆ ବେଘର ହୋଇଯାଇଛନ୍ତି। ନିଆଁ ଲାଗିବାର ସଠିକ୍ କାରଣ ଜଣାପଡ଼ୁଛି 30 ରୁ 50 ସିଲିଣ୍ଡର ଫାଟିଛି। ଏହି ସିଲିଣ୍ଡର ବିସ୍ଫୋରଣ ଆଉ ପବନର ବେଗ ଯୋଗୁଁ ଖୁବ୍ ଶୀଘ୍ର ନିଆଁ ବ୍ୟାପି ଯାଇଥିଲା। ଆଉ ପ୍ରଶାସନ ମଧ୍ୟ ଆକ୍ଟିଭ ହୋଇଯାଇଛି। ସ୍ଥାନୀୟ ପ୍ରଶାସନ ଏବଂ ପୋଲିସ ରିଲିଫ କାର୍ଯ୍ୟରେ ଲାଗି ଯାଇଛନ୍ତି। ଏଇଭଳି ଅଗ୍ନିକାଣ୍ଡକୁ ଦେଖିଲେ ଛାତି ଥରି ଉଠୁଛି, ମନରେ କଷ୍ଟ ହେଉଛି, କାରଣ ବହୁତ ଧନ ଜୀବନ ନଷ୍ଟ ହୋଇଯାଇଛି। ଯେ ଗୋଟେ ଘର କରିବା ପାଇଁ ବହୁ ପରିଶ୍ରମ କରନ୍ତି, ପରିଶ୍ରମ କରି ଘରଟିଏ କରନ୍ତି, ସବୁ ଜଳି ପୋଡ଼ି ପାଉଁଶ ହେଇଯାଏ। ଏବେ ତିଆରି କରିବେ ଆଉ କମେଣ୍ଟରେ ଜୟ ଜଗନ୍ନାଥ ବୋଲି ଲେଖନ୍ତୁ। ସମସ୍ତେ ଟିକେ